ଚଳିତ ବର୍ଷ କରୋନା ମହାମାରୀ କାରଣରୁ ବୋର୍ଡ଼ ତରଫରୁ ବିଏସ୍ଇ ଓଡ଼ିଶା ବା board of secondary education Odisha ତରଫରୁ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଗଲା ଏବଂ ଛାତ୍ରଛାତ୍ରୀଙ୍କର ପୂର୍ବ ବର୍ଷର ମାର୍କକୁ ଆଧାର କରି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଗଲା। ଯେତେବେଳେ ଏହି ବ୍ୟବସ୍ଥା କରାଗଲା ସେତେବେଳେ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଗଲା, କିନ୍ତୁ ଯେତେବେଳେ ଏହି ବ୍ୟବସ୍ଥା ବାସ୍ତବତାର ରୂପ ନେଲା, ମ୍ୟାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ ପରେ ଛାତ୍ର ମହଲ, ଅଭିଭାବକ ମହଲ, ବିଭିନ୍ନ ମହଲରୁ ଅସନ୍ତୋଷ ଦେଖିବାକୁ ମିଳିଲା। ତ ଆଜି ଆଲୋଚନା ୱିଥ୍ ଏପିରେ ଆମେ ଆଲୋଚନା କରିବା ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇକି। ତ ଆଜିର ବିଷୟ ହେଉଛି ମ୍ୟାଟ୍ରିକ୍ ମୂଲ୍ୟାୟନ। ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି। କଣ ସାର୍ ମାନେ ଆମର ମାର୍କ ବଢାନ୍ତୁ, ସମିଲ ଦାସ ଶିକ୍ଷା ମନ୍ତ୍ରୀ ଆମକୁ କୁହନ୍ତୁ ଆମର ମାର୍କ ବଢାନ୍ତୁ, ଆମ ମାର୍କ ନ ବଢିଲେ ଆମେ ଉଠିବୁନି। ଏକ୍ଜାମ ହବାର ସେମିତି ଆମର ଗୋଟେ ଦିନ ଭିତରେ ଆମ ସୁଧାର ଯାଉ, ଗୋଟେ ଦିନ ନୁହେଁ 12 ଘଣ୍ଟା ଭିତରେ ଆମ ସୁଧାର ଯାଉ, ଯେମିତି ଆଜି 4ଟା ସୁଦ୍ଧା ଆମ ରେଜଲ୍ଟ ଆସିବ। କୋର୍ଟକୁ ଯାଇନାହିଁ, କିନ୍ତୁ ଆମକୁ 12 ଘଣ୍ଟା ଭିତରେ ଏହାର ସମାଧାନ ଦରକାର। ଆମକୁ ତୁରନ୍ତ ସେଇ ନମ୍ବର ଦରକାର। ଚଳିତ ବର୍ଷ ମେ 3ରୁ ମେ 19 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ଘୋଷଣା କରାଯାଇଥିଲା। ଯେହେତୁ କରୋନା ମହାମାରୀ ପ୍ରଥମ ଲହର ପରେ କରୋନା ମହାମାରୀର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଥିଲା, ସ୍କୁଲ ଖୋଲିବାକୁ ଲାଗିଥିଲା, ତେଣୁ କରୋନା ଗାଇଡ଼ଲାଇନ୍ ଅନୁସାରେ ମେ 3ରୁ ମେ 19 ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଏକାଦଶ ଶ୍ରେଣୀର ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦିଆଗଲା ପ୍ରଥମରୁ ନବମ ଏବଂ ଏକାଦଶ ଶ୍ରେଣୀକୁ। ସେହି ସମୟରେ ସିବିଏସ୍ଇ ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ତା'ର ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ବାତିଲ କରିଦେଲା। ତ ଆମ ରାଜ୍ୟରେ ମଧ୍ୟ ଦଶମ ପରୀକ୍ଷା ବାତିଲ ହେଉ ବୋଲି ଦଶମ ଶ୍ରେଣୀ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଉ ସେମାନଙ୍କର ଦାବି ଥିଲା ଆମର ପରୀକ୍ଷା ବାତିଲ ହେଉ, ଆମର ସ୍ୱାସ୍ଥ୍ୟ କଥା ଚିନ୍ତା କରାଯାଉ, କରୋନା ପରି ମହାମାରୀ ସମୟରେ ପରୀକ୍ଷା ବନ୍ଦ କରାଯାଉ। ତ ସରକାର ସେମାନଙ୍କର ନିଷ୍ପତ୍ତିକୁ ପ୍ରଥମେ ତ ମାନି ନଥିଲେ, ପ୍ରଥମେ ଏ ବିଷୟରେ ଚିନ୍ତା କରିବେ, ଏ ଦିଗକୁ ନେଇ ଅନୁଧ୍ୟାନ କରିବେ ବୋଲି କହିଥିଲେ। କିନ୍ତୁ ଧୀରେ ଧୀରେ କରୋନାର ଦ୍ୱିତୀୟ ଲହର ଆସିବା ଏବଂ କରୋନାର ସ୍ଥିତି ରାଜ୍ୟରେ ଉଦ୍ବେଗଜନକ ହେବା କାରଣରୁ ସରକାର ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଥିଲେ। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରା ପରେ ପିଲାଙ୍କର ମୂଲ୍ୟାୟନ କିପରି ହୋଇପାରିବ ତା'ର ବିକଳ୍ପ ବ୍ୟବସ୍ଥା ବିଷୟରେ ଚିନ୍ତା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବୋର୍ଡ଼ ପ୍ରତି ସ୍କୁଲମାନଙ୍କୁ ଗୋଟେ ଲେଟର୍ ଲେଖିକି ପିଲାମାନଙ୍କର ପୂର୍ବ ଶ୍ରେଣୀର ମାର୍କ ଏବଂ ସେଇ ବର୍ଷ ସ୍କୁଲରେ ହେଇଥିବା ଟେଷ୍ଟ ପରୀକ୍ଷା, ଯେମିତିକି ବିଭିନ୍ନ ସ୍କୁଲରେ ଅନଲାଇନ୍ରେ କ୍ଲାସ୍ ହେଉଥିଲା, ତ ଅନଲାଇନ୍ ଟେଷ୍ଟ ମାର୍କ ଅନୁସାରେ ତ ନବମର 40% ୱେଟେଜ୍ ଆଉ ଦଶମର 60% ୱେଟେଜ୍କୁ ନେଇକି ପିଲାଙ୍କର ମାର୍କ ନିର୍ଦ୍ଧାରଣ କରାଯିବ। ଏହା ବ୍ୟତୀତ 4ଟି ବର୍ଷର ମାର୍କକୁ ମଧ୍ୟ ଧ୍ୟାନରେ ରଖାଯିବ ବୋଲି ବୋର୍ଡ଼ କହିଥିଲା। କିନ୍ତୁ ବୋର୍ଡ଼ ଏକଥା ଦର୍ଶାଇ ନଥିଲା 4ଟି ଶ୍ରେଣୀର ମାର୍କ ଅନୁସାରେ ମୂଲ୍ୟାୟନ ହେବ ବୋଲି। କିନ୍ତୁ ଯେତେବେଳେ ପିଲାଙ୍କର ମୂଲ୍ୟାୟନ ହେଲା ଏବଂ ଫଳ ବାହାରିଲା ସେତେବେଳେ ଦେଖାଗଲା ବୋର୍ଡ଼ 4 ବର୍ଷର ମାର୍କ ଆଧାରରେ ପିଲାଙ୍କର ମୂଲ୍ୟାୟନ କରିଛି, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ାଇଜେସନ୍ ପଦ୍ଧତିରେ, ଯାହାକୁ କି ବିଭିନ୍ନ ଶିକ୍ଷାବିତ୍ ଏବଂ ବିଭିନ୍ନ ମହଲରୁ ବିରୋଧ କରାଗଲା। ଏତେ ବିରୋଧ ସତ୍ତ୍ୱେ ମଧ୍ୟ ରାଜ୍ୟରେ ଗତ ବର୍ଷ ତୁଳନାରେ 20% ଅଧିକା ପାସ୍ ହାର ଦେଖାଦେଇଥିଲା, ଯେଉଁଠି ରାଜ୍ୟରେ ଗତ ବର୍ଷ 78.67% ପିଲା ମ୍ୟାଟ୍ରିକ୍ରେ ପାସ୍ କରିଥିଲେ। ଏଇ ବର୍ଷ ଅର୍ଥାତ୍ 2021ରେ 97%ରୁ ଅଧିକ ପିଲା ମ୍ୟାଟ୍ରିକ୍ରେ ପାସ୍ କଲେ। ଚଳିତ ବର୍ଷର ପାସ୍ ହାର board of secondary education Odisha ବା ବିଏସ୍ଇ ଓଡ଼ିଶା ଇତିହାସରେ ସର୍ବାଧିକ ପାସ୍ ହାର। ଯେତେବେଳେ ଏତେ ସଂଖ୍ୟକ ପାସ୍ ହାର ରାଜ୍ୟରେ ଦେଖାହେଲା ସେତେବେଳେ ଗୋଟେ ବଡ଼ ସମସ୍ୟା ଉଠିଲା। ପାଖାପାଖି 6 ଲକ୍ଷ ପାଖାପାଖି ପିଲା ପାସ୍ କରିଛନ୍ତି, 5,62,010 ପିଲା ପାସ୍ କରିଛନ୍ତି। ରାଜ୍ୟରେ ଯୁକ୍ତ ଦୁଇରେ ସିଟ୍ ସଂଖ୍ୟା 4,43,000। ଯଦି ଟେକ୍ନିକାଲ କୋର୍ସେସ୍ କଥା ବି ବିଚାରକୁ ନିଆଯାଏ, ଯେମିତିକି ITI ହେଲା, ତେବେ ମଧ୍ୟ ରାଜ୍ୟରେ ଆହୁରି 30ରୁ 40 ହଜାର ପିଲା ପାଠପଢ଼ାରୁ ବଞ୍ଚିତ ହେବେ। ତ ଏସବୁକୁ ଦେଖିକି ଆଡ଼ମିସନ୍ ପ୍ରୋସେସ୍ ବେଳେ କ'ଣ କରାଯିବ କ'ଣ ନାହିଁ ତା ବିଷୟରେ ଏକ ବିକଳ୍ପ ମଧ୍ୟ କରିବାକୁ ସରକାରଙ୍କୁ ଅନୁରୋଧ କରାଗଲା, ଯେଉଁଠି ପୂର୍ବ ପ୍ରଦର୍ଶନ ଅନୁସାରେ କମ୍ ମାର୍କ ରଖିଛନ୍ତି ବୋଲି କହିଲେ ସେଇଠି ସେମାନେ ସରକାରଙ୍କୁ ଏଣ୍ଟ୍ରାନ୍ସ କରିବା ପାଇଁ, ଅର୍ଥାତ୍ ଯୁକ୍ତ ଦୁଇ ଆଡ଼ମିସନ୍ ବେଳେ ପ୍ରବେଶିକା ପରୀକ୍ଷା କରିବା ପାଇଁ ସରକାରଙ୍କ ପାଖରେ କିଛି ଲୋକ ଦାବି କଲେ। କିନ୍ତୁ ସରକାର ଏକଥା ମଧ୍ୟ କହିଲେ ଆଡ଼ମିସନ୍କୁ ନେଇ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଯୁକ୍ତ ଦୁଇରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ହେବାର ନାହିଁ। ଆଉ ସରକାରଙ୍କ ଏଇ ନିଷ୍ପତ୍ତି ହିଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଲା। ଏଇଥିପାଇଁ ମୁଣ୍ଡବିନ୍ଧାର କାରଣ ସାଜିଲା, ଯଦି ପରୀକ୍ଷା ନ ହେଉଛି ତେବେ ପୂର୍ବ ମାର୍କ ଆଧାରରେ ଯଦି ମାର୍କିଂ ଦିଆଗଲା ଆଉ ସରକାର ଯଦି କଲେଜରେ ସିଟ୍ ନ ବୃଦ୍ଧି କରନ୍ତି ତେବେ ଯେଉଁ 38,000 ବା 40,000 ପିଲା ବଳି ପଡ଼ିଯିବେ ସେମାନେ କ'ଣ କରିବେ? ସେମାନେ ତ ସିଟ୍ ପାଇବେନି ନା। ରେଜଲ୍ଟ ବାହାରିବାର କିଛି ଦିନ ପରେ ବିଭିନ୍ନ ସ୍ଥାନରୁ ପୁରୀର ଏକ ନିର୍ଦ୍ଦିଷ୍ଟ ଶିଶୁ ମନ୍ଦିର ହେଉ, କଟକର ନିର୍ଦ୍ଦିଷ୍ଟ ଶିଶୁ ମନ୍ଦିର ହେଉ, ଭଦ୍ରକରେ ସରକାରୀ ହାଇସ୍କୁଲ ହେଉ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟମାନଙ୍କରୁ, ବାଲେଶ୍ୱରରେ କିଛି ସରକାରୀ ବିଦ୍ୟାଳୟରେ ରେଜଲ୍ଟକୁ ନେଇ ବିଦ୍ରୋହର ସ୍ୱର ଉଠିଲା। ଆଉ ବିଦ୍ରୋହ ଥିଲା ଏଇଆ, ଆମ ପୂର୍ବ ମାର୍କ ଆଧାରରେ ଆମକୁ ମାର୍କ ଦିଆଯାଇ ନାହିଁ। ଯେଉଁଠି ସ୍କୁଲ ଆମକୁ 80% ମାର୍କ ଦେଉଛି, ଆମର 50% ଆସିଲା କେମିତି? ବୋର୍ଡ଼ ତରଫରୁ ମୂଲ୍ୟାୟନରେ ଭୁଲ କରାଯାଇଛି, ବୋର୍ଡ଼ ତରଫରୁ ଏସବୁ ସ୍ଥିତିକୁ ଅଣଦେଖା କରାଯାଇଛି। ତ ସେହି ସମୟରେ ବୋର୍ଡ଼ କହିଥିଲେ, ପୂର୍ବରୁ ମଧ୍ୟ ବୋର୍ଡ଼ କହିଥିଲା, ଯଦି ବିକଳ୍ପ ବ୍ୟବସ୍ଥାରେ ଦିଆଯାଇଥିବା ମୂଲ୍ୟାୟନକୁ ନେଇ କୌଣସି ପିଲା ଅସନ୍ତୁଷ୍ଟ ହୁଅନ୍ତି, ସେମାନେ ପରୀକ୍ଷା ଦେଇପାରିବେ ଅଫଲାଇନ୍ ମୋଡ଼୍ରେ, କରୋନା ଗାଇଡ଼ଲାଇନ୍ ଅନୁସାରେ ବା କରୋନା ପ୍ରଶମିତ ହେଲେ ସେମାନଙ୍କର ପରୀକ୍ଷା ଦିଆଯିବ। ତ ସେଇ ଟାଇମ୍ରେ ବୋର୍ଡ଼ ମଧ୍ୟ ସ୍ପଷ୍ଟୀକରଣ ଦେଲା ଯେ ନା, ଆମେ 4 ବର୍ଷର ମାର୍କକୁ ଆଧାର କରିକି ଷ୍ଟାଣ୍ଡାର୍ଡ଼ାଇଜେସନ୍ ହିସାବରେ ମାର୍କ ଦେଇଛୁ, ତ ମାର୍କରେ କୌଣସି ପ୍ରକାର ତ୍ରୁଟି ନାହିଁ। ଯଦି କୌଣସି ପିଲା ଏଥିରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ସେ ପିଲାମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପିଲାମାନେ ନିଜେ ଆନ୍ଦୋଳନ କରି ପରୀକ୍ଷା ବନ୍ଦ କରିବା ପାଇଁ ଯେତେବେଳେ ଦାବି କରୁଥିଲେ, ସେତେବେଳେ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କଥା ଯେତେବେଳେ ଉଠିଥିଲା, ସେତେବେଳେ ଅଭିଭାବକ ସଂଘ ହେଉ କିମ୍ବା ଶିକ୍ଷକ ସଂଘ ବୋର୍ଡ଼ ସହିତ ଆଉ ଥରେ ଆଲୋଚନା କରିଥିଲେ କି? ଆଜି ଯେତେବେଳେ ମୂଲ୍ୟାୟନକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେତେବେଳେ ବୋର୍ଡ଼ କର୍ତ୍ତୃପକ୍ଷ ନିଜ ଉପରୁ ଦୋଷ ହଟାଇ ଦେଲେ। ଯଦି ମୂଲ୍ୟାୟନରେ ତ୍ରୁଟି ହୋଇନଥିଲା, ଆପଣ ଷ୍ଟାଣ୍ଡାର୍ଡ଼ାଇଜେସନ୍ ପଦ୍ଧତି ବିଷୟରେ କହିଥିଲେ କି? ପୂର୍ବରୁ ତ ବୋର୍ଡ଼ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ନା, ନବମର 40% ମାର୍କ ଓ ଦଶମର 60% ମାର୍କର ଆଧାରରେ ମାର୍କିଂ କରାଯିବ। କିନ୍ତୁ ପୂର୍ବ 4ଟି କ୍ଲାସ୍ର ମାର୍କକୁ ନେଇକି ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ମାର୍କ, ଷ୍ଟାଣ୍ଡାର୍ଡ଼ାଇଜେସନ୍ ହିସାବରେ ମାର୍କ ଦେଲେ, ସେ ବିଷୟରେ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ସେମାନଙ୍କୁ ଅବଗତ କରିଥିଲେ କି? ନା, ବୋର୍ଡ଼ ନିଜ ଦୋଷ ଛଡ଼ାଇବା ପାଇଁ ଏପରି ଦେଇଦେଲା। ତ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ସବୁ ଆନ୍ଦୋଳନ ବା ବିଦ୍ରୋହର ସ୍ୱର ଉଠୁଛି ମୂଲ୍ୟାୟନକୁ ନେଇକି, ତାକୁ କେମିତି ରୋକାଯାଇପାରିବ ବା ତାକୁ କେମିତି ପ୍ରଶମିତ କରାଯାଇପାରିବ ତା ବିଷୟରେ ଚିନ୍ତା ନ କରିକି ସରକାର ତରବରିଆ ଭାବେ ବର୍ତ୍ତମାନ ଯୁକ୍ତ 2 ଆଡ଼ମିସନ୍ ପୂର୍ବରୁ 15 ଦିନ ଭିତରେ ପିଲାଙ୍କର ପରୀକ୍ଷା ରେଜଲ୍ଟ ବାହାରିବ ଏବଂ ଜୁଲାଇ ମାସ ଗୋଟେ ମାସ ଭିତରେ ପିଲାଙ୍କର ପରୀକ୍ଷା କରି ପରୀକ୍ଷା ଫଳ ଘୋଷଣା କରିବା ବିଷୟରେ କହିଦେଉଛନ୍ତି। ଏବେ ପ୍ରଶ୍ନ ଉଠିଛି ମୂଲ୍ୟାୟନକୁ ନେଇକି ଅବ୍ୟବସ୍ଥା ବା ସରକାର ସିନା ସ୍ପଷ୍ଟୀକରଣ ଦେଇଦେଲେ, ବର୍ତ୍ତମାନ ସରକାରଙ୍କ ସ୍ପଷ୍ଟୀକରଣ କଥା ଭୁଲି ଯାଆନ୍ତୁ। ସରକାର 15 ଦିନ ଭିତରେ କରିଦେବେ, ଅସନ୍ତୁଷ୍ଟ ପିଲା ପରୀକ୍ଷା ଦେବେ, ସେ କଥାକୁ ଯଦି ଆମେ ସାଇଡ଼୍ କରିଦେବା, ବର୍ତ୍ତମାନ ଚିନ୍ତା କରିବାର ବିଷୟ ଏପରି ଅବ୍ୟବସ୍ଥା ଦେଖାଦେଲା କାହିଁକି? କାହିଁକି ପିଲା ମାର୍କକୁ ନେଇକି ସନ୍ତୁଷ୍ଟ ହୋଇପାରିଲେନି? କାହିଁକି ପିଲା କହୁଛନ୍ତି ଆମେ 82% ରଖିଥିଲୁ କିନ୍ତୁ ଆମର 50% ଆସିଲା? ଏହାର ଗୋଟିଏ ମୁଖ୍ୟ କାରଣ, ଯେତେବେଳେ ସରକାର 4ଟି ଶ୍ରେଣୀର ମାର୍କକୁ ନେଲେ ବା ଷ୍ଟାଣ୍ଡାର୍ଡ଼ାଇଜେସନ୍ ହିସାବରେ କଲେ, ସେତେବେଳେ ସରକାର ଏଇ କଥା ଚିନ୍ତା କରିଥିଲେ କି? ତେଣୁ କେବଳ ଯେ ବେସରକାରୀ ବିଦ୍ୟାଳୟ ପିଲାମାନଙ୍କର ମାର୍କ କମିଛି ନୁହେଁ, ଆପଣ ଏଇ ଆନ୍ଦୋଳନ ବା ବିରୋଧକୁ ଦେଖିକି ଭାବନ୍ତୁନି କେବଳ ବେସରକାରୀ ବିଦ୍ୟାଳୟ ପିଲାଙ୍କର ମାର୍କ କମିଛି ଅଧିକ। ବେସରକାରୀ ବିଦ୍ୟାଳୟ ପିଲାଙ୍କ ପରି ସରକାରୀ ବିଦ୍ୟାଳୟର ପିଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କହିବାକୁ ଗଲେ ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି, କାରଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମ ରାଜ୍ୟରେ ଶିକ୍ଷା ଅଧିକାର ଆଇନ ଅନୁସାରେ ସମସ୍ତ ପିଲା ପାସ୍। ଯଦି ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍, ତ ପିଲା କାହିଁ ସେତେ ଚିନ୍ତା ନେଇକି ବା ସେତେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ? ତ ନବମରେ ପିଲାଟି ଫୁଲା ଫାଙ୍କିଆ ଗୁଣ ଯୋଗୁଁ କମ୍ ମାର୍କ ରଖିଥାଇପାରେ, ହୁଏତ ଦଶମରେ ପିଲାଟି ଉପରେ ବୋର୍ଡ଼ ପରୀକ୍ଷାର ବୋଝ ବା ଭବିଷ୍ୟତ ଚିନ୍ତା କରି ପିଲାଟି ପରିଶ୍ରମ କରିଥାଇ ପାରିଥାନ୍ତା, ତେଣୁ ଦଶମରେ ପିଲାଟିର ଅଧିକ ମାର୍କ ଆସିଥାନ୍ତା। ତେଣୁ ଏହିସବୁ ଦିଗକୁ ମଧ୍ୟ ସରକାର ବିଚାର କରିବାର ଥିଲା ଷ୍ଟାଣ୍ଡାର୍ଡ଼ାଇଜେସନ୍ ପ୍ରୋସେସ୍ରେ ମାର୍କିଂ ଦେବା ପୂର୍ବରୁ। ଏବେ କଥା ଉଠୁଛି ବେସରକାରୀ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟ ପିଲାଙ୍କ ପ୍ରତି ଅପମାନ ସୂଚକ ଆକ୍ଷେପ କରିଛନ୍ତି। ଏଇ ଅପମାନ ସୂଚକ ଆକ୍ଷେପକୁ ମୁଁ ବିରୋଧ କରୁଛି। ପିଲାମାନଙ୍କୁ ଏମିତି କହିବାର ନଥିଲା, କିନ୍ତୁ ଥରେ ଚିନ୍ତା କରନ୍ତୁ ତ, 15 ବର୍ଷର ପିଲା, ପରିପକ୍ୱତା ଆସିନି ବା ମାଚ୍ୟୁରିଟି ଆସିନି, କ'ଣ ଟିକିଏ କହିଦେଲା ବୋଲି ଆମେ ତାକୁ ନେଇକି ବର୍ତ୍ତମାନ ଯେଉଁ ବାକ୍ ବିତଣ୍ଡା ଚଲେଇଛନ୍ତି, ଏଇଟା କ'ଣ ଠିକ୍? ପିଲାଟି ସେପରି କାହିଁକି କହିଲା, ବର୍ତ୍ତମାନ ସେଇ ଜିନିଷଟାକୁ ଆପଣଙ୍କୁ ଖୋଜିବାର ଅଛି। ପିଲାଟି ସରକାରୀ ସ୍କୁଲ ବା ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି କାହିଁକି ଆଙ୍ଗୁଳି ଉଠାଇଲା? ଏଠି ପିଲାଟି କେବଳ ସରକାରୀ ସ୍କୁଲର ଛାତ୍ରମାନଙ୍କୁ ନୁହେଁ, ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ସମାଜରେ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ସୃଷ୍ଟି ହୋଇଥିବା ଭ୍ରାନ୍ତ ଧାରଣା। ଭ୍ରାନ୍ତ ଧାରଣା ନୁହେଁ, ଆମ ଶିକ୍ଷା ବ୍ୟବସ୍ଥା ସତରେ ଏମିତି ଏକ ରୂପକୁ ଆସିଯାଇଛି, ବର୍ତ୍ତମାନ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସବୁଠି ସମାଲୋଚନା ହେବାକୁ ଶିକାର ମିଳୁଛି। କିନ୍ତୁ ସେଇ ଛୋଟ ଝିଅଟିର କଥା ପରେ ସମାଜରେ ଯେମିତି ବହୁତ ଲୋକ ଆଗେଇ ଆସିକି ମୁଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଗର୍ବିତ, ମୁଁ ସରକାରୀ ସ୍କୁଲର ପିଲା ବୋଲି ଗର୍ବିତ, ସରକାରୀ ବିଦ୍ୟାଳୟ ପିଲାଙ୍କୁ କାହିଁକି ଏପରି କୁହାଗଲା, ଯଦି ଏଇ କଥା କିଛି ବର୍ଷ ଆଗରୁ ସେଇମାନେ ଚିନ୍ତା କରିଥାନ୍ତେ, ଯେଉଁମାନେ ଆଜି ସୋସିଆଲ ମିଡ଼ିଆରେ ସରକାରୀ ବିଦ୍ୟାଳୟର ନିଜକୁ ଗର୍ବିତ କହୁଛନ୍ତି, ସେମାନେ ଯଦି କିଛି ବର୍ଷ ଆଗରୁ ଚିନ୍ତା କରିଥାନ୍ତେ, ତେବେ ଶିକ୍ଷା ବ୍ୟବସ୍ଥା ଏପରି ହୋଇଥାନ୍ତା କି? ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଠି ଉଠିଥାନ୍ତା କି? ଯେଉଁମାନେ ବି ସରକାରୀ ବିଦ୍ୟାଳୟର ପିଲା ବୋଲି ଗର୍ବିତ କହୁଛନ୍ତି ବା ସାମାଜିକ ଗଣମାଧ୍ୟମ ସରକାରୀ ବିଦ୍ୟାଳୟ ବନାମ ବେସରକାରୀ ବିଦ୍ୟାଳୟର ଯେଉଁ ଗୋଟେ ବାକ୍ ଯୁଦ୍ଧ ବା ଆନ୍ଦୋଳନ ଚଲେଇଛନ୍ତି, ସେସବୁ କରିବା ପୂର୍ବରୁ ସେମାନେ ଭାବନ୍ତୁ ସେମାନେ ନିଜର ପିଲା ବା ସନ୍ତାନ ସନ୍ତତିକୁ ସରକାରୀ ସ୍କୁଲରେ ପଢ଼ାଉଛନ୍ତି କି? ଏବେ ଆସିବା ସମସ୍ୟା। ସରକାରୀ ସ୍କୁଲରେ କାହିଁକି ଏପରି ସମସ୍ୟା ଦେଖାଦେଲା? ଦେଖନ୍ତୁ, ପିଲାର ମୂଳ ଶିକ୍ଷା ବା ଶିକ୍ଷାର ମୂଳଦୁଆ ପ୍ରାଥମିକ ସ୍ତରରୁ ପଡ଼େ। ତ ସରକାରୀ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଶିକ୍ଷା ବ୍ୟତିରେକ ବିଭିନ୍ନ ଗୋଷ୍ଠୀ କାର୍ଯ୍ୟକ୍ରମ, କମ୍ୟୁନିଟି ୱାର୍କରେ ସରକାରୀ ଶିକ୍ଷକଙ୍କୁ ନିୟୋଜିତ କରାଯାଏ। ଯେପରିକି ଜନଗଣନା ହେଉ, ବିଭିନ୍ନ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ସରକାରୀ ବିଦ୍ୟାଳୟ ଶିକ୍ଷକମାନଙ୍କୁ ବ୍ୟବହାର କରାଯାଏ। ରାଜ୍ୟରେ ଏବେ ବି 35,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। ତ ପ୍ରଥମ ସମସ୍ୟା ହେଉଛି ଆବଶ୍ୟକ ଶିକ୍ଷକ ନାହାନ୍ତି। ଯେତିକି ଶିକ୍ଷକ ଅଛନ୍ତି ତାଙ୍କୁ ଶିକ୍ଷା ବ୍ୟତିରେକ ଅନ୍ୟ କାମରେ ନିୟୋଜିତ କରାଯାଉଛି। ତ ସେମାନେ ଚାପରେ ରହି ଠିକ୍ସେ ଶିକ୍ଷାଦାନ କରିପାରୁନାହାନ୍ତି, ଯାହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ଆଉ ସେଇ ଜିନିଷଟା ପିଲାଙ୍କର ଶିକ୍ଷାରେ ପ୍ରତିଫଳିତ ହେବାର ଥିଲା, କିନ୍ତୁ ଏଇଥିପାଇଁ ହେଇପାରୁନି ଯେହେତୁ ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍। ଆଉ ଯଦି ନବମ ଦଶମର କଥା ଆସୁଛି ବା ଉଚ୍ଚ ଶିକ୍ଷାର କଥା ଆସୁଛି, ଏବେ ମଧ୍ୟ 7,000 ପାଖାପାଖି ଶିକ୍ଷକ ପଦବୀ ଖାଲି ରହିଛି ଓଡ଼ିଶାର ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କରେ। ଯଦି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ତେବେ ଶିକ୍ଷାର ଉନ୍ନତି ହେବ କେମିତି? ତାହେଲେ ଶିକ୍ଷା ବ୍ୟବସ୍ଥା ପ୍ରତି ଜଣେ କାହିଁକି ଆଙ୍ଗୁଳି ନ ଉଠେଇବ? ଯଦି ଆଜି ଆମେମାନେ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଚିନ୍ତିତ, ସେ ସରକାରୀ ଶିକ୍ଷା ବ୍ୟବସ୍ଥାରୁ ଆସିଥିବାରୁ ଗର୍ବିତ ବୋଲି କହିପାରୁଛେ, ତାହେଲେ ସରକାରୀ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବା ବେଳେ ଆମେ ଚୁପ୍ ଥିଲେ କ'ଣ ପାଇଁ? ଆଉ ଯେଉଁଠି କଥା ଉଠୁଛି ବେସରକାରୀ ବିଦ୍ୟାଳୟକୁ ଆକ୍ଷେପ କରାଯାଉଛି, କେତେକ ଜାଗାରେ କୁହାଯାଉଛି ବେସରକାରୀ ବିଦ୍ୟାଳୟକୁ ବନ୍ଦ କରାଯାଉ, ବେସରକାରୀ ବିଦ୍ୟାଳୟକୁ ବ୍ୟାନ୍ କରାଯାଉ, ସେମାନେ କ'ଣ କରୁଛନ୍ତି, ସେମାନଙ୍କଠୁ ସରକାରୀ ସ୍କୁଲର ରେଜଲ୍ଟ ଭଲ। ତ ଏବେ ଚିନ୍ତା କରିବାର ବିଷୟ ଅଛି, ଗତ 20 ବର୍ଷ ଭିତରେ ସରକାରୀ ସ୍କୁଲର ରେଜଲ୍ଟ ଆଉ ବେସରକାରୀ ସ୍କୁଲର ରେଜଲ୍ଟ କେବେ ତୁଳନା କରିବେ ତ ସେବେ ଆପଣ ଜାଣିପାରିବେ। ତ ବାସ୍ତବିକ ଦେଖିବାକୁ ଗଲେ ସରକାରୀ ବିଦ୍ୟାଳୟ ହେଉ କି ବେସରକାରୀ ବିଦ୍ୟାଳୟ ହେଉ, ଛାତ୍ର ସବୁଠି ଭଲ, କିନ୍ତୁ ଛାତ୍ରକୁ ମିଳୁଥିବା ସୁବିଧା ସୁଯୋଗ ଓ ଶିକ୍ଷା ବ୍ୟବସ୍ଥା ଛାତ୍ରର ଭବିଷ୍ୟତ ଗଠନରେ ଦାୟୀ। ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇକି ରାଜ୍ୟରେ ଏଇ ଯେଉଁ ଅସନ୍ତୋଷ ଦେଖିବାକୁ ମିଳୁଛି, ସେ ଅସନ୍ତୋଷକୁ କେବଳ ଗୋଟିଏ ଉପାୟରେ ପ୍ରଶମିତ କରାଯାଇପାରିବ। ବର୍ତ୍ତମାନ ତ ଆଉ ସମୟ ନାହିଁ ଯେ ଆଉଥରେ ମୂଲ୍ୟାୟନ କରାଯାଇପାରିବ। ହଁ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଆଉଥରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଦେଇ ସେମାନେ ଭଲ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି କେବେ ଚ୍ୟାଲେଞ୍ଜ କରୁଛନ୍ତି, ସରକାରୀ ନିୟମ ଅନୁସାରେ ସେମାନଙ୍କୁ ସବୁ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ। ତ ପରୀକ୍ଷା ଦେବା ପୂର୍ବରୁ ମଧ୍ୟ ଥରେ ଭାବି ଚିନ୍ତିକି ପରୀକ୍ଷା ଦିଅନ୍ତୁ। ଆଉ ଯଦି ଆପଣ ପ୍ରକୃତରେ ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ତେବେ ଦିଅନ୍ତୁ। ଆଉ ସରକାରଙ୍କୁ ମଧ୍ୟ ଗୋଟେ କଥା, ଯୁକ୍ତ 2 ନାମଲେଖା କିପରି ହେବ ତା ପାଇଁ ଗୋଟେ ପ୍ରବେଶିକା ପରୀକ୍ଷା କରିବାର ନିଷ୍ପତ୍ତି ନିଅନ୍ତୁ। ମାନନୀୟ ମନ୍ତ୍ରୀ ସିନା କହିଦେଲେ ପ୍ରବେଶିକା ପରୀକ୍ଷା ହେବ ନାହିଁ, କିନ୍ତୁ ଆଉ ଥରେ ପ୍ରବେଶିକା ପରୀକ୍ଷା ଦିଗ ପ୍ରତି ଚିନ୍ତା କରନ୍ତୁ। ଆଉ ଯେଉଁମାନେ ବି ସେ ଛୋଟ 15 ବର୍ଷ ପିଲାମାନଙ୍କର କଥାକୁ ଧରିକି ସରକାରୀ ବିଦ୍ୟାଳୟ ଆଉ ବେସରକାରୀ ବିଦ୍ୟାଳୟ ମଧ୍ୟରେ ଗୋଟେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବା ଶିକ୍ଷା ବ୍ୟବସ୍ଥାରେ ଗୋଟେ ସରକାରୀ ବେସରକାରୀ ଫାଟ ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦୟାକରି ଥରୁଟିଏ ସରକାରୀ ଶିକ୍ଷା ବ୍ୟବସ୍ଥା କିପରି ସୁଧୁରି ପାରିବ ସେ ବିଷୟରେ ଚିନ୍ତା କରନ୍ତୁ। ଆଉ ଗୋଟେ ଖୁସିର ବିଷୟ, ଆମ ସରକାରଙ୍କ ଦ୍ୱାରା କରାଯାଇଥିବା ମୋ ସ୍କୁଲ ଅଭିଯାନ, ଯଦି ଆପଣ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ଆଉ ସରକାରୀ ସ୍କୁଲକୁ ନେଇକି ଗର୍ବିତ ଆଉ ଚିନ୍ତିତ, ତେବେ ମୋ ସ୍କୁଲ ଯୋଜନାରେ ସାମିଲ ହୁଅନ୍ତୁ ଆଉ ସରକାରୀ ସ୍କୁଲ ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନରେ ଏକ ଅଂଶ ହୁଅନ୍ତୁ। ଇଏ ତ ଥିଲା ଆଜି ମ୍ୟାଟ୍ରିକ୍ ମୂଲ୍ୟାୟନ ବିଷୟରେ କଥା। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବେ। ଭିଡ଼ିଓକୁ ନେଇ ଯଦି କିଛି ମନରେ ପ୍ରଶ୍ନ ରହିଛି ତେବେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟମାନଙ୍କର ମଧ୍ୟ ଦେଖିବା ଯୋଗ୍ୟ, ତେବେ ଆପଣ ସେୟାର କରି ସେମାନଙ୍କ ପାଖକୁ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।